નમસ્કાર, તમે મને જાણી છો જે અમે ગત ક્લાસરે ઓડિયા પીજી સેમિસ્ટાર થાર્ડ ઇસી ટુ એવં ગ્રુપ એ વિષયરે લોકસાહિત્યર સામાજિક ઓ ઐતિહાસિક ભિત્તિભૂમિ સંપર્કરે ચર્ચા કરીથિલે। ଆଜି ବିସ୍ତାର ଭାବରେ ଲୋକ ସଂସ୍କୃତିର ସାମାଜିକ ଓ ଐତିହାସିକ ଭିତ୍ତିଭୂମି ଉପରେ ଆଲୋଚନା କରିବା। ମୁଁ ସେ ବିଷୟରେ ସୂଚନା ଦେଉଛି ଯେ ଲୋକ ସଂସ୍କୃତିର ଅଧ୍ୟୟନ, ଯେପରି ଆମେ ଗତ କ୍ଲାସରେ ଆଲୋଚନା କରିଥିଲେ କି ଲୋକ ସଂସ୍କୃତିର ଅଧ୍ୟୟନ ମୂଳତଃ ବିଦେଶୀମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। 1890 ଲଣ୍ଡନରେ ହୋଇଥିବା ଫୋକ୍ଲୋର ସୋସାଇଟିର ଅଧ୍ୟକ୍ଷ ଭାଷଣରେ ଏକଥା କୁହାଯାଇଥିଲା ଯେ ଉପନିବେଶଗୁଡ଼ିକୁ ଭଲ ଭାବରେ ଶାସନ କରିବା ପାଇଁ ହେଲେ ସେମାନଙ୍କର ସଂସ୍କୃତି ବା ଲୋକ ସଂସ୍କୃତିକୁ ପ୍ରଥମେ ଅଧ୍ୟୟନ କରିବାକୁ ପଡ଼ିବ, ଏବଂ ଏହି ଉଦ୍ଦେଶ୍ୟରେ ସେମାନେ ଲୋକ ସଂସ୍କୃତିକୁ କୌଣସି ଏକ ଜନଗୋଷ୍ଠୀର ଭାଷାଗୋଷ୍ଠୀର ସଂସ୍କୃତି ବା ଲୋକ ସଂସ୍କୃତିକୁ ଅଧ୍ୟୟନ କରିବାର ଉଦ୍ଦେଶ୍ୟ ସ୍ଥାପନ କରିଥିଲେ, ଏବଂ ସେହି ଉଦ୍ଦେଶ୍ୟଟିକୁ ବା ସେହି ଥିଓରିଟିକୁ ସେହି ସିଦ୍ଧାନ୍ତଟିକୁ ସେମାନେ କହୁଥିଲେ ଇମ୍ପେରିଆଲ ଥିଓରି। ଏଇ ଯେଉଁ ଏମ୍ପାୟାର ଥିଓରି ବା ଏମ୍ପେରିଆଲ ଥିଓରି, ଏହି ଥିଓରି ଦ୍ୱାରା ଏକ ନିର୍ଦ୍ଦିଷ୍ଟ ଜନଗୋଷ୍ଠୀ ଓ ଭାଷାଗୋଷ୍ଠୀ ବା ଜନସମୂହର ସାମାଜିକ, ସାଂସ୍କୃତିକ ଏବଂ ଐତିହାସିକ ଭିତ୍ତିଭୂମିଗୁଡ଼ିକୁ ସେମାନେ ଅଧ୍ୟୟନ କରୁଥିଲେ। ଭଲ ଭାବରେ ଆମେ ଜାଣିଛନ୍ତି ଯେ ଲୋକ ସଂସ୍କୃତିର ମୌଳିକ ଆନ୍ଦୋଳନ ଏହି ଔପନିବେଶିକ ଭଉଁରୀ ଭିତରେ ପଡ଼ି କ୍ରମଶଃ ତାର ଅସ୍ତିତ୍ୱ ହରାଇ ବସିଲା। ତାର କାରଣ ହେଲା ଲୋକ ସଂସ୍କୃତି ବା ଲୋକ ପ୍ରଦର୍ଶନୀୟ କଳା, ଯାହାକୁ ଆମେ ପରଫର୍ମିଂ ଆର୍ଟ ବୋଲି କହୁଥିଲେ କାଲି, ତାର ଏକ ପାରମ୍ପରିକ ଆବେଦନ ଥିଲା ଯେ ତାହାର ଲୋକମୁଖୀନତା। କାରଣ ଆଗକାଳରେ ଗ୍ରାମୀଣ ଲୋକମାନଙ୍କ ପାଖରେ ଆଜି ପରି କୌଣସି ଅତ୍ୟାଧୁନିକ ମିଡ଼ିଆ ବା ଇଲେକ୍ଟ୍ରୋନିକ ମିଡ଼ିଆର କୌଣସି ସମ୍ଭାବନା ନଥିଲା, ବା ସେମାନେ ତାଙ୍କ ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ ଇଲେକ୍ଟ୍ରୋନିକ ମିଡ଼ିଆର ବ୍ୟବହାର କରୁନଥିଲେ। ତେଣୁ ସେମାନେ ଖାସ କରି ଗାଁରେ ନିଜ ଜନସମୂହ ମଧ୍ୟରେ, ନିଜ ଗୋଷ୍ଠୀ ମଧ୍ୟରେ ନୃତ୍ୟ, ଗୀତ, ସଙ୍ଗୀତ ବା ଲୋକକଥା ଗୁଡ଼ିକର ପରିକଳ୍ପନା କରୁଥିଲେ, ଏବଂ ତାହା ହିଁ ଥିଲା ସେମାନଙ୍କର ମନୋରଞ୍ଜନର ଏକମାତ୍ର ମାଧ୍ୟମ ବା ସଂସାଧନ। କିନ୍ତୁ ସେହି ପରମ୍ପରା କାଳକ୍ରମେ ଯେତେବେଳେ ଇମ୍ପେରିଆଲ ଥିଓରି ବା ଓରିଏଣ୍ଟାଲିଷ୍ଟ ସାମ୍ରାଜ୍ୟବାଦୀ ଲୋକ ସଂସ୍କୃତିବିତମାନଙ୍କର ସଂସ୍ପର୍ଶରେ ଆସିଲା, ସେଗୁଡ଼ିକୁ ସେମାନେ ନିଜ ଉଦ୍ଦେଶ୍ୟରେ ପ୍ରୟୋଗ କରିବାକୁ ଲାଗିଲେ। କାରଣ କାଳକ୍ରମେ ଓଡ଼ିଆ ଲୋକ ସଂସ୍କୃତିର ଯେଉଁ ପରିବର୍ତ୍ତନ ହେଲା, ସେ ପରିବର୍ତ୍ତନ ଗୁଡ଼ିକ ଲୋକମାନଙ୍କର ଚେତନାର ବିକାଶର ପରିବର୍ତ୍ତନ। କାରଣ ଲୋକେ କ୍ରମଶଃ ଶିକ୍ଷିତ ହେଲେ, ସଭ୍ୟ ହେଲେ, ସହରମୁଖୀ ହେଲେ, ଏବଂ ଶିଳ୍ପର ବିକାଶ ହେଲା, ଉଦ୍ୟୋଗୀକରଣର ବିକାଶ ହେଲା, ଯାହାଫଳରେ
ଲୋକ ବା ଗ୍ରାମୀଣ ମଣିଷମାନେ ବଣ ଜଙ୍ଗଲରେ ରହୁଥିବା ମଣିଷମାନେ କ୍ରମଶଃ ସହରାଭିମୁଖୀ ହେଲେ। ନିଜର ମୌଳିକ ସଂସ୍କୃତି, ନିଜର ମୌଳିକ ସାଂସ୍କୃତିକ ପୁଞ୍ଜିକୁ ସେମାନେ ଧୀରେ ଧୀରେ ଭୁଲିବାକୁ ଆରମ୍ଭ କଲେ ବା ତାର ପରିବର୍ତ୍ତନ ହେବାକୁ ଆରମ୍ଭ ହେଲା। ଏଇ ଯେଉଁ ପରିବର୍ତ୍ତନ ହେବାକୁ ଆରମ୍ଭ ହେଲା, ସେଇ ପରିବର୍ତ୍ତନ ପଛରେ ମୁଖ୍ୟତଃ ଉଦ୍ୟୋଗୀକରଣ ବା ସହରୀକରଣ ବା ବଜାରୀକରଣ ମୁଖ୍ୟତଃ ଦାୟୀ। ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନର ଯେଉଁ ଅଭୂତପୂର୍ବ ପରିବର୍ତ୍ତନ ଆମେ ଲକ୍ଷ୍ୟ କରିବା, ତାହାର ମୁଖ୍ୟ କାରଣ ହେଲା ଗ୍ଲୋବାଲାଇଜେସନ୍ ବା ବିଶ୍ୱାୟନ। ଏବଂ ଏହି ବିଶ୍ୱାୟନ, ଗ୍ଲୋବାଲାଇଜେସନ୍ ବା ବଜାରୀକରଣ, ଯାହାକୁ ଆମେ ମାର୍କେଟ ଓରିଏଣ୍ଟେଡ଼୍ ବୋଲି କହୁ, ଯାହାଫଳରେ ଲୋକ ତାର ନିଜର ମୌଳିକ ପରମ୍ପରା, ମୌଳିକ ସ୍ଥାନରୁ କ୍ରମଶଃ ଅପସରିତ ହେଲା। ବଣ ଜଙ୍ଗଲରୁ ନିରୀହ ଆଦିବାସୀମାନେ ବିସ୍ଥାପିତ ହେଲେ, ଗ୍ରାମଗୁଡ଼ିକରୁ ସରଳ ଗ୍ରାମୀଣ ମଣିଷମାନେ ସହର ଆଡ଼କୁ ବିସ୍ଥାପିତ ହେଲେ ବା ପଳାୟନ କଲେ, ତେଣୁ ଏକ ନୂଆ ଜନଗୋଷ୍ଠୀର ଉଦୟ ହେଲା, ଯାହାଫଳରେ ଏକ ନୂଆ ଭାଷା ଓ ସଂସ୍କୃତିର ମଧ୍ୟ ସ୍ଥାପନ ହେଲା। ଏହି ଭାଷା ସଂସ୍କୃତି କ୍ରମଶଃ ପରିବର୍ତ୍ତିତ ହେବାକୁ ଲାଗିଲା, ପରମ୍ପରା ପରିବର୍ତ୍ତିତ ହେବାକୁ ଲାଗିଲା। ଏବଂ ଏହି ଯେଉଁ ପରମ୍ପରାଟି ପରିବର୍ତ୍ତିତ ହେବାକୁ ଲାଗିଲା, ଖାସ କରି ଲୋକ ପ୍ରଦର୍ଶନୀ କଳା, ଯାହାକୁ ପରଫର୍ମିଂ ଆର୍ଟ ବୋଲି ଆମେ କହୁ, ଇଏ ସବୁ କ୍ଷେତ୍ରରେ ତାର ପରିବର୍ତ୍ତନ ହେଲା। ଯେଉଁ ନୃତ୍ୟ, ଯେଉଁ ଗୀତ, ଯେଉଁ ବାଦ୍ୟ, ଯେଉଁ ଲୋକକଥା, ଯେଉଁ ଲୋକଗୀତ ଏକଦା ଏକ ସୀମିତ ଲୋକ ସମୂହ ମଧ୍ୟରେ ଗାଁ ଗଣ୍ଡାରେ ବଣ ଜଙ୍ଗଲ ପାହାଡ଼ର ସୀମିତ କ୍ଷେତ୍ରରେ ଥିଲା, ତାହା ଧୀରେ ଧୀରେ ସହରକୁ ଆସିଲା, ସହରରୁ ଡ୍ରଇଂ ରୁମ୍କୁ ଆସିଲା, ଏବଂ ଡ୍ରଇଂ ରୁମ୍ରେ ଥିବା ଆମ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଟିଭି ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ଯେଉଁ ଗଣମାଧ୍ୟମ ରହିଛି ବା ସୋସିଆଲ ମିଡ଼ିଆ ରହିଛି, ସେଥିରେ ପ୍ରସାରିତ ହେବାକୁ ଲାଗିଲା। ଏହାଫଳରେ ଲୋକ ପ୍ରଦର୍ଶନୀର ବା ଲୋକ ସଂସ୍କୃତିର ଏକ ବୈପ୍ଳବିକ ପରିବର୍ତ୍ତନ ସଂଘଟିତ ହେଲା। ସେହି ପରିବର୍ତ୍ତନକୁ ନେଇ ଲୋକ ସଂସ୍କୃତିର ଧାରାକୁ ଅଧ୍ୟୟନ କରିବା ଜରୁରୀ। ଆଜି ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ଲୋକ ସଂସ୍କୃତିର ଏଇ ଯେଉଁ ସିରିଜ ଆମେ ପଢ଼ୁଛନ୍ତି, ଏ ସିରିଜଟି ସମସ୍ତଙ୍କ ପାଇଁ ଉପାଦାୟ ହେବ। ଆଜି ପାଇଁ ଲୋକ ସଂସ୍କୃତିର ସାମାଜିକ ଓ ଐତିହାସିକ ଭିତ୍ତିଭୂମି ବିଷୟରେ ଆମେ ଯାହା ଅଧ୍ୟୟନ କରୁଥିଲେ, ତାହା ଏଇଠି ଶେଷ କରୁଛି। ପୁଣି ଆମେ ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ।